ଗଛରେ ପତ୍ରଝଡ଼ା ଦେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର କିଛି ଅଂଶରେ ପ୍ରବାହିତ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ନିଆଁ ଲାଗିଛି। ଗ୍ରୀଷ୍ମ ଆରମ୍ଭରୁ ଜଙ୍ଗଲଗୁଡ଼ିକରେ ନିଆଁ ଲାଗୁଥିବା ବେଳେ ଆଗକୁ ସ୍ଥିତି କ'ଣ ହେବ ସେ ନେଇ ଚିନ୍ତାରେ ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ ଟୋଲ୍ଗେଟ୍ ମାତ୍ର 800 ମିଟର ଦୂର ଜଙ୍ଗଲରେ ନିଆଁ ଲାଗିଥିବାର ଫଟୋ ଏବଂ ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ନିଆଁ ପ୍ରାୟ ଦିନ ଗୋଟାଏ ସମୟରେ ଲାଗିଥିବା ବେଳେ ଖବର ପାଇ ବନ ବିଭାଗ କର୍ମଚାରୀ ଅଗ୍ନିଶମ ବିଭାଗ ନିଆଁ ଲାଗିଥିବା ସ୍ଥାନରେ ପହଞ୍ଚି ନିଆଁକୁ ଆୟତ କରିଥିଲେ। ଲାଗିଥିବା ନିଆଁର ଦୃଶ୍ୟ ଏତେ ଭୟଙ୍କର, ଯାହା ଦେଖିଲେ ଲାଗୁଛି ପ୍ରକୃତି ତାଣ୍ଡବ ନୃତ୍ୟ କରୁଛି। ସୂଚନାଯୋଗ୍ୟ, ଶିମିଳିପାଳ ଜୈବମଣ୍ଡଳରେ କିଛି ସ୍ଥାନରେ ନିଆଁ ଲାଗିଛି। ଗତବର୍ଷମାନଙ୍କରେ ଶିମିଳିପାଳ ପାଦଦେଶରେ ଅବସ୍ଥିତ ବରେହିପାଣି, କରଞ୍ଜିଆ, ଯଶୀପୁର, ଠାକୁରମୁଣ୍ଡା, ଶରତ, ପୋଡ଼ାରିହା, ଉଦଳା, କପ୍ତିପଦା ଆଦି ବିଭିନ୍ନ ଅଞ୍ଚଳରେ ଥିବା ଜଙ୍ଗଲରେ ଭୟଙ୍କର ନିଆଁ ଲାଗିଥିଲା। ଏହାଦ୍ୱାରା ମୂଲ୍ୟବାନ ବୃକ୍ଷ ଜଳିଯିବା ସହ ବହୁ ବନ୍ୟପ୍ରାଣୀ ମଧ୍ୟ ସହର ମୁହାଁ ହେବାର ଦେଖିବାକୁ ମିଳିଥିଲା। ତେବେ ଏହି ନିଆଁ ପରିବେଶକୁ ଅଧିକ ଉଷ୍ମତା ଓ ସ୍ଥାନୀୟ ଲୋକଙ୍କ ଅସାବଧାନତା ଯୋଗୁଁ ସୃଷ୍ଟି ହୋଇଥାଏ ବୋଲି ପରିବେଶବିତ ମତ ରଖିଛନ୍ତି। ତେବେ ଜିଲ୍ଲାରେ ଧୀରେ ଧୀରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଛି। ସେପଟେ ବନ ବିଭାଗ ଓ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ନିଆଁ ଆୟତ୍ତଧୀନ କରିବା ପାଇଁ ମଧ୍ୟ ତତ୍ପର ରହିଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।